ମୁଁ ଯୁଧିଷ୍ଠିର ସାହୁ, ମୁଖ୍ୟ ପରିଚାଳକ, ଅଷ୍ଟଶମ୍ଭୁ ଅପେରା। ଇଏ ତ ଅସାମାୟିକ ପ୍ରଶ୍ନର ଉତ୍ତର। ସର୍ବପ୍ରଥମେ 4.5 କୋଟି ଜନତାଙ୍କ ଆଶୀର୍ବାଦ ଏବଂ ଅନୁଷ୍ଠାନର ପ୍ରଯୋଜକ ବିଭୁଦତ୍ତ ସାହୁ ଏବଂ ବିଶ୍ୱମ୍ବର ଜେନାଙ୍କ ପାଖରେ ମଥା ଲଗା ପ୍ରଣାମ। ଆମର ସମସ୍ତ ସକ୍ରିୟ ବଡ଼ ଭାଇମାନେ ଅଛନ୍ତି। ଇଏ ହେଉଛି କାହାର ପୈତୃକ ପାର୍ଟି ନୁହେଁ, ଇଏ ସେବା ସଂଘ ଜଗନ୍ନାଥଙ୍କ ଟ୍ରଷ୍ଟର ପାର୍ଟି। ମୁଁ ଯେଉଁ ଅସାମାୟିକ ପ୍ରଶ୍ନ ଆପଣ ପଚାରିଲେ, ତାର ଉତ୍ତର ଟିକେ ବହୁତ କଷ୍ଟ ହେଲେ ବି ମୁଁ ଆପଣଙ୍କ ସାମ୍ନାରେ କହୁଛି। ଓଡ଼ିଶାର ସମସ୍ତ ମଞ୍ଚକର୍ତ୍ତା, 4.5 କୋଟି ଜନତାଙ୍କ ଆଗରେ ମୁଁ ଦୁଃଖ ପ୍ରକାଶ କରୁଛି। ଅତୀତର ଐତିହ୍ୟକୁ ଅବଲୋକନ କଲେ ଜଣାଯାଏ, ସମସ୍ତେ ମୋତେ, ଆବାଳ ବୃଦ୍ଧ ବନିତା ସମସ୍ତେ ମୋତେ ଜାଣିଥିବେ। କିନ୍ତୁ ପରିସ୍ଥିତିରେ ଦାସ ହେଇକିରି ଏଇ କେତେ ଜଣଙ୍କ କୁଚକ୍ରୀ ମାନଙ୍କ ଇଏରେ ପଡ଼ି, ଚକ୍ରାନ୍ତରେ ପଡ଼ି ମୁଁ ଟିକେ ପଛ ଘୁଞ୍ଚା ହେଇଯାଇଛି। କିନ୍ତୁ ସମସ୍ତେ ମୋତେ ଜାଣିଛନ୍ତି। ମୁଁ ସମସ୍ତଙ୍କୁ ସମ୍ମାନ କରେ। ଓଡ଼ିଶାର ଯେତେ ପ୍ରଯୋଜକ ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ଭଲ ପାଆନ୍ତି। ମଞ୍ଜି ନଥିଲେ ଗଛ ହେବ ନାହିଁ, ମାଲିକ ନଥିଲେ ଅନୁଷ୍ଠାନ ସୃଷ୍ଟି ହେବ ନାହିଁ। ତେଣୁ ବର୍ତ୍ତମାନ ହର୍ସ ରେସ୍ କମ୍ପିଟିସନରେ ମୁଁ ଟିକେ ହାରି ଯାଇଥିଲି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ, ମା ଶାରଳାଙ୍କ ବାଗ୍ଦେବୀଙ୍କ ଅପାର କରୁଣାରୁ ମୋତେ ଆସି ଏଠି ପହଞ୍ଚିଛି। ଏବଂ ତେଣୁ ଏ ଅନୁଷ୍ଠାନ କରିବା ପାଇଁ ବହୁତ ଘାତ ପ୍ରତିଘାତ ବି ହେଇଥିଲା, କାରଣ ଏ ତ କାହାର ବ୍ୟକ୍ତିଗତ ପାର୍ଟି ନୁହେଁ, ତେଣୁ ଠାକୁରଙ୍କ ପାର୍ଟି। ତେଣୁ ଟିକେ ବିଳମ୍ବ ହେଲା, ପଇସା ପତ୍ର ଅସୁବିଧା। ଆଜିକାଲି ଆପଣ ତ ଜାଣିଥିବେ, ଅପ୍ରିୟ ସତ କଥା, ସବୁରି ମୂଳରେ ଅର୍ଥ, ଅର୍ଥ ନହେଲେ ଅନର୍ଥ। ତେଣୁକରି ଆମେ ଚାହୁଁଛୁ, ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, କୌଣସି ସମସ୍ୟା ଆମର ନ ଆସୁ। ଆମେ ଅଳ୍ପ ଧନ ଖର୍ଚ୍ଚ କରୁ, କିନ୍ତୁ ଶୃଙ୍ଖଳିତ ଅନୁଷ୍ଠାନଟେ କରୁ। ଏଇଭଳି ସୁଚିନ୍ତିତ ମତାମତକୁ ନେଇ ଟିକେ ଅନୁଷ୍ଠାନ କରିବା ପାଇଁ ବିଳମ୍ବ ହେଲା। ଆଉ ଯେତେବେଳେ ଗୋଟେ ଅନୁଷ୍ଠାନ ସୃଷ୍ଟି ହୁଏ, ମାନେ ଯେକୌଣସି ଯାତ୍ରା ଅନୁଷ୍ଠାନର ସୃଷ୍ଟି ହେଲେ ପ୍ରଥମ ଆଗ ଧାଡ଼ିରେ ଯୁଧିଷ୍ଠିର ସାହୁ ଆସନ୍ତି। ଆସୁଥିଲି ଆଜ୍ଞା, ବର୍ତ୍ତମାନ ଟିକେ ଆସିପାରୁନି। କାହିଁକି? କହିଲି ପରା, ଏଇଭଳି ବର୍ତ୍ତମାନ କଥା ହେଉଛି କ'ଣ କି, ଯେତେ ପ୍ରାୟ ହୁଏତ ଯାତ୍ରା ଜଗତରେ ସମସ୍ତେ ଜାଣିଥିବେ, ମୁଁ ସବୁ ନୂଆ ପାର୍ଟି ସୃଷ୍ଟି କରେ, ଭାନୁ ମିଶ୍ର, ଯୁଧିଷ୍ଠିର ସାହୁ। ତାପରେ ମୁଁ ଯେତେବେଳେ ପାର୍ଟି କଲି, ମୋର ତ ବେଳା ଖରାପ, ଯାହା ହଉ ଭଲ ମନ୍ଦ ହେଇକିରି ଯେତେବେଳେ ପାର୍ଟିର ଡିସ୍ପ୍ୟୁଟ୍ ହେଲା, ପାର୍ଟି ବନ୍ଦ ହେଇଗଲା, କମିଟିର ବାକି ବୁକ ରହିଗଲା, ବହୁତ ପଇସା ମୁଁ ବି ସୁଝିଛି। ଏଇ ବିଗତ ଦିନରେ ମୁଁ ପାର୍ବତୀ ଗଣ୍ଡାରେ ରହି ପ୍ରଯୋଜକ ପବିତ୍ର ପାତ୍ର ହୁଅନ୍ତୁ ବରଂ, ସେ ମୋର ବି କିଛି ପୁରୁଣା ପଇସା ସୁଝିଛନ୍ତି ବାଘା ଯତୀନର। ଏମିତି ସବୁ ସମସ୍ୟା, କିଛି ପାର୍ଟିର ପଇସା ପତ୍ର ବାକି ରହିଗଲା, କେଉଁଠି ଆର୍ଟିଷ୍ଟଙ୍କର ବାକି ରହିଗଲା, ସେଥିପାଇଁ ମୁଁ ସମସ୍ୟା ଘେରରେ ପଡ଼ିଗଲି। କିନ୍ତୁ ମୁଁ କେଉଁଠି ପଇସା 5 ଟଙ୍କା ଖାଇନି କି ନେଇନି। ଯେତେବେଳେ ପାର୍ଟି ଭାଙ୍ଗିଗଲା, ମାଲିକମାନେ ବଞ୍ଚିବା ପାଇଁ, ସେ ତ ମାଲିକ ନୁହନ୍ତି, ଦିନିକିଆ ମାଲିକ, ସେମାନେ ବଞ୍ଚିବା ପାଇଁ ମ୍ୟାନେଜର ମୁଣ୍ଡରେ ଅଠା ବୋଳି ଦିଅନ୍ତି, ଯାହାଫଳରେ ସେମିତି ସମସ୍ୟା ନେଇ ମୁଁ ଛନ୍ଦି ହେଇଯାଇଥିଲି। କିନ୍ତୁ ଠାକୁରଙ୍କୁ ଡାକୁଛି, ଯେଉଁ କମିଟିରେ ବି ମୋର 10,000 20,000 ଏମିତି ଓଡ଼ିଶା ସାରା ବୁଲିଗଲେ ଯେଉଁ 4-5 ଲକ୍ଷ ଅଛି, ମୁଁ ତାକୁ ସୁଝିକିରି ପୁଣି ଆଗକୁ ଯିବି ବୋଲି ମୋର ଆଶା ଆଉ ଭରସା ଅଛି। ଯେଉଁ ଆଖଡ଼ା ପୂଜା ହେଲା ଆଜି ଅଷ୍ଟଶମ୍ଭୁର। ବହୁତ ବଢ଼ିଆ ହେଇଛି। ଯେ ଯେତେବେଳେ ଗୋଟେ କଳାକାର, ଗୋଟେ ଟିମ୍ ଗଠନ ହୁଏ, ତାର ମଙ୍ଗ ଧରନ୍ତି ଯୁଧିଷ୍ଠିର ସାହୁ। ଆଜ୍ଞା। ଯେତେବେଳେ କ'ଣ ଏଇ ଯେଉଁ କଳାକାରମାନଙ୍କୁ ନେଇକରି ଯେଉଁ ପ୍ରିପାରେସନ୍ ହେଇଛନ୍ତି ଆପଣ, ମାନେ କେତେ ଦୂର ଦର୍ଶକ ପାଖରେ ପହଞ୍ଚି ପାରିବେ, ସେଇଟାକୁ ନେଇକି? ଦେଖନ୍ତୁ ଆଜ୍ଞା, ଅତୀତର ଇତିହାସକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଜଗତସିଂହପୁର ଜିଲ୍ଲା କଳା କ୍ଷେତ୍ରର ଜିଲ୍ଲା। ଏଠି ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ମା ମାନେ କଳାକାର ସୃଷ୍ଟି କରନ୍ତି, ଜନ୍ମ ଦିଅନ୍ତି। କିନ୍ତୁ ବିଗତ କେତେ ବର୍ଷ ହେଲା ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଅନୁଷ୍ଠାନ ବି ନାହିଁ। ବର୍ତ୍ତମାନ ହର୍ସ ରେସ୍ କମ୍ପିଟିସନରେ ଜଗତସିଂହପୁର ମାଲିକମାନେ ପଛେଇ ଯାଇଛନ୍ତି। ତେଣୁକରି ଏ ଭଦ୍ର ବ୍ୟକ୍ତି, ମହାନ ବ୍ୟକ୍ତିତ୍ୱ ମାନେ ଚିନ୍ତା କଲେ, ଜଗତସିଂହପୁର ଅନୁଷ୍ଠାନ ନାହିଁ। ଅତୀତରେ ଗୋଟେ ଅଷ୍ଟଶମ୍ଭୁ ପାର୍ଟି ଏଇ ମାଟିରେ, ଏଇ ଗାଁରେ ସୃଷ୍ଟି ହେଇଥିଲା, ଯାତ୍ରା ଜଗତରେ ବି ରେକର୍ଡ଼ କରିଥିଲା। ତେଣୁ ବର୍ତ୍ତମାନ ଟିକେ ବିଳମ୍ବ ହେଇଗଲାଣି। ଅପ୍ରିୟ ସତ କଥା, ସବୁ ମୂଳରେ ଅର୍ଥ। ତେଣୁ ଟିକେ ବିଳମ୍ବ ହେଇଗଲାଣି। ତଥାପି ବିଳମ୍ବ ହେଲେ ବି ଆମେ ବର୍ତ୍ତମାନ ଯାତ୍ରା ଜଗତର କଳାକାରମାନେ ବହୁତ ଘରେ ଅଛନ୍ତି। ବର୍ତ୍ତମାନ ଯେଉଁ ସିରିଏଲ ଆଉ ଓଡ଼ିଆ ଫିଲ୍ମର ନାୟକ ନାୟିକାମାନେ ପଶିଗଲେ, ଚିକଣିଆ ଟୋକା ପଶିଗଲେ, ତେଣୁ ଯାତ୍ରା କଳାକାରମାନେ କିଛି ଘରେ ବସି ଯାଇଛନ୍ତି। ତେଣୁ ତାଙ୍କ ଭିତରୁ ବାଛି ବାଛି କେତେ କଳାକାରଙ୍କୁ ଆମେ ରଖିଛୁ, ଆଉ କେତେ କଳାକାରଙ୍କୁ, ନୂଆ କଳାକାରକୁ ପ୍ରାଜ୍ଞାଟା ଦେଇଛୁ, ସେମାନେ କେମିତି ଇନ୍ ଫ୍ୟୁଚରରେ ଡେଭଲପମେଣ୍ଟ କରନ୍ତୁ, ଅଷ୍ଟଶମ୍ଭୁର ନାଁ ରହୁ। ତେଣୁ ସମସ୍ତଙ୍କୁ ମିଶେଇ ମାସେଇ ଗୋଟେ ଭଲ ଶୃଙ୍ଖଳିତ ଅନୁଷ୍ଠାନ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆମକୁ ମଞ୍ଚ ଜଣା ଅଛି। ସମସ୍ତ ମଞ୍ଚକର୍ତ୍ତା ବନ୍ଧୁମାନେ, ଭାଇମାନେ ମୋତେ ଜାଣିଛନ୍ତି। ମୁଁ ପାର୍ଟିକୁ ସଫଳତାର ସହିତ ପହଞ୍ଚେଇ ଦେବି। ତେଣୁ ଗଡ଼ is Almighty, ଭଗବାନ କ'ଣ କରିବେ ସେଇଟା ଇନ୍ ଫ୍ୟୁଚରରେ ଜଣାପଡ଼ିବ। ଯୁଧିଷ୍ଠିର, ଗୋଟେ ପ୍ରଥମ କଥା ହେଲା, ଯେତେବେଳେ ଅଷ୍ଟଶମ୍ଭୁର ଆମେ ପୋଷ୍ଟ ମାରିଲୁ ସୋସିଆଲ ମିଡ଼ିଆରେ, ଅନେକ ଲୋକଙ୍କର ପ୍ରଶ୍ନ ଆସେ। ଯେ ସେ ପୁରୁଣା ଅଷ୍ଟଶମ୍ଭୁ ପୁଣି ମୁଣ୍ଡ ଟେକିଲା। ଗୋଟେ ଏତେ ଖୁସି ଲାଗିଲା ଯେ ବାଟରେ ଆସିଲା ବେଳେ ବି ହଁ, କଥା ସେଇ ହଉଥିଲେ। ପୁରୁଣା ଅନୁଷ୍ଠାନ, କିନ୍ତୁ ସେ ତ ବନ୍ଦ ହେଇଗଲାଣି ବହୁତ। ସିଏ ତାଙ୍କରି ଦୟାଦ, ତାଙ୍କରି ଜନ୍ମ ମାଟି, ତାଙ୍କରି ଗାଁ ମାଟି, ସେଇ ଅଷ୍ଟଶମ୍ଭୁ ନାଁରେ ବି ପାର୍ଟି ହେଇଛି। ପ୍ରଭୁଙ୍କର ଆଶୀର୍ବାଦ ଯାହା ହବ। ଆଉ ଯୁଧିଷ୍ଠିର ବାବୁ, ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରବଳ ରାଜନୀତି ହୁଏ, କିନ୍ତୁ ଯୁଧିଷ୍ଠିର ସାହୁ ଟିକେ ରାଜନୀତିରୁ ଦୂରରେ। ଦେଖନ୍ତୁ ଆଜ୍ଞା, ରାଜନୀତି କରି କିଛି ଲାଭ ନାହିଁ। ଆମେ ଆଜ୍ଞା ମୀନ ରାଶି ଲୋକ। ଯେଉଁମାନେ ମୀନ ରାଶିର ହେଇଥିବେ ସେମାନେ ଜାଣିପାରିବେ, ଓଡ଼ିଶାରେ ମୀନ ରାଶି ଲୋକ ବହୁତ ସରଳିଆ ଲୋକ। ରାଜନୀତି ଛନ୍ଦ କପଟରେ ଆମେ ପଶିବା ପାଇଁ ଚାହୁଁନୁ, କିନ୍ତୁ ଯିଏ ବି ଆମ ସହିତ ଲାଗିବ ଆମେ ବି ତାଙ୍କୁ ଛାଡ଼ୁନୁ। କଥା ହେଉଛି ଆମେ ବୁଦ୍ଧିରେ, ବଳରେ, କଳ କୌଶଳରେ ସେମାନଙ୍କର ନିକଟତର ହେବାକୁ ଚେଷ୍ଟା କରୁ। ଆଉ ଇଏ ତ ଯାତ୍ରା ପାର୍ଟି ବୋଲି ନୁହଁ, ସବୁ ସଂସ୍ଥାରେ ଆପଣ ଯିଏ ଗୋଟେ ଆଗ ଧାଡ଼ିରେ ରହିବେ ତା ପଛରେ ଲୋକ ଲାଗିବେ, ପଛରେ କୁତ୍ସା ରଟନା କରିବେ। ସେଇଟାକୁ ଖାତିରି କଲେ ହେବନି ଆଜ୍ଞା। ତେଣୁକରି ସବୁ ଠାକୁରଙ୍କ ଉପରେ ଛାଡ଼ିଦିଅ, ପ୍ରଭୁ ଜଗନ୍ନାଥଙ୍କ ଉପରେ, ମା ଶାରଳାଙ୍କ ଉପରେ, ମା ତାରିଣୀଙ୍କ ଉପରେ। ସବୁର ବିଚାର ସିଏ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଅଷ୍ଟଶମ୍ଭୁ ଗୋଟେ ନାଟକ କାଲି ଆମେ ଡିକ୍ଲେୟାର ଦେଲୁ, କ'ଣ ତାର ମାନେ କାହାକୁ ନେଇକିରି ଯୋଉ କହନ୍ତି କନକ ବେଦୀରେ ସୀତା? ଦେଖନ୍ତୁ ଆଜ୍ଞା, ଆମେ ତ ବହୁତ ଶୀଘ୍ର ନାଟକ ଫାଇନାଲ କଲୁ। ପ୍ରଥମ ନାଟକ ବିଚିତ୍ରାନନ୍ଦ ସାହୁଙ୍କର ରଚନା ନିର୍ଦ୍ଦେଶନା, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ମିହିର ମହାନ୍ତି, ଗୀତ ନିଗମ ମିଶ୍ର, ଏବଂ ଦ୍ୱିତୀୟ ନାଟକ ଗୋଲେକ ମହାରଣା, ସୀତାକାନ୍ତ ମହାନ୍ତି, ବିକାଶ ଶୁକ୍ଳା ମ୍ୟୁଜିକ୍ ଡିରେକ୍ଟର। ଆମେ ନାଟକ ଆଉ ଦୁଇଟା, ଆମର ବିଜୟ ସାର୍ ଅଛନ୍ତି ଅନୁଷ୍ଠାନର ଜଣେ ସକ୍ରିୟ ମେମ୍ବର ବିଜୟ ଦାସ, ଯିଏକି ଓଡ଼ିଶାରେ ତାଙ୍କର ଗୋଟେ ଭଲ ନାଁ ଅଛି। ଆଉ ଦୁଇଟା ନାଟକ ସେ ଫାଇନାଲ କରିବେ। କଥା ହେଉଛି କ'ଣ, ନାଟକ ସିଏ ତ ମାନେ ପୋଖତ ମାନେ ଲେଖକ ନିର୍ଦ୍ଦେଶକ, ତାଙ୍କୁ ଆଉ ଆମେ ପଚାରିବୁ କାହାଣୀ କ'ଣ? ଆମେ ଏତିକି କହିସାରେ ସମାଜକୁ ଶିକ୍ଷା ଦେଲା ଭଳି କାହାଣୀ ଏବଂ ଦୁଃଖ କାହାଣୀ। ଆମର ଫାଲତୁ ନାଟକ ଦରକାର ନାହିଁ, କାରଣ ଠାକୁରଙ୍କ ନାଁରେ ପାର୍ଟି ହେଉଛି। ଏମିତି କହିଛ ଯେଉଁ ସିନ୍ଟି ଆଜି ବି ପ୍ରଥମେ କଲେ ପୂଜା ପରେ ବହୁତ ବଢ଼ିଆ ଲାଗିଲା ଏବଂ ଭଲ ହେବ, କାହିଁକିନା ଅତୀତରେ ବିଚିତ୍ରାନନ୍ଦ ସାହୁଙ୍କର ବହୁତ ଭଲ ନାଟକ ଓଡ଼ିଶା ମାର୍କେଟକୁ ଦେଇଛନ୍ତି। କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିଠୁ ଲଗେଇକରି ବହୁତ ନାଟକ। ଗୋଲେଖ ମହାରଣାଙ୍କର ତ ତାଙ୍କର ସବୁ ଅପେରା ଅନୁଷ୍ଠାନରେ ପ୍ରଥମ ରାତିର ନାଟକ। ତେଣୁ ତାଙ୍କ ପାଖରେ ଚିହ୍ନା ବାମୁଣର ପଇତା କ'ଣ ଦରକାର? ନବ ସାର୍ ମାଣିକକୁ ଡାକିବେ, ତାଙ୍କୁ ଯଦି ପଚାରିବେ ଇଏ ମିଡ଼ିଆ ବିଷୟରେ, ସେଇଟା ବୋକାମିର ପରିଚୟ ନୁହେଁ କି? କେମିତି କ'ଣ ହେବ ସିଏ କରିବେ। ତେଣୁ ଆମେ ଖାଲି ଗୋଟେ ମାଧ୍ୟମ, ତେଣୁ ଆମେ ଲଗେଇଦେଲୁ, ସେ ତାଙ୍କର ନଟେଇବେ, ଏଇଆ କଥା ଆଉ କ'ଣ। ଧନ୍ୟବାଦ ଯୁଧିଷ୍ଠିର ବାବୁ, ଆମ ସମୟ ଦେଇଥିଲେ। ଜୟ ଜଗନ୍ନାଥ।